ଭାରତ ଗୋଟେ ଏମିତି ଦେଶ ଯୋଉଟା କି ପୁରା ବିଶ୍ୱରେ ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ବୋଲି କୁହାଯାଏ ଏବଂ ସବୁଠୁ ବଡ଼ ନ୍ୟାୟିକ ବ୍ୟବସ୍ଥା ଥିବା ଦେଶ ବୋଲି କୁହାଯାଏ। ସୁପ୍ରିମକୋର୍ଟରୁ ଆପଣ ଯେଉଁ ବ୍ଲକ ଲେବୁଲ କୋର୍ଟ ପର୍ଯ୍ୟନ୍ତ ଯାଇପାରନ୍ତି, ସବୁଠି କିଭଳି ଭାବେ ନ୍ୟାୟିକ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା ହୋଇପାରିବ କେଉଁଠି ନା କେଉଁଠି ତା ଉପରେ ହିଁ ଆଜି ଫୋକସ୍ କରାଯାଇଛି। ଏବଂ ଯେଉଁ ଦୁଇ ଜଣଙ୍କର ଯେଉଁ କଥା ଆପଣ କହୁଥିଲେ ପ୍ରଧାନ ବିଚାରପତି ଏନ୍ ଭି ରମନ୍ନାଙ୍କ କଥାକୁ ଯଦି ଆପଣ ଆସିବେ, ସିଏ ସିଧାସଳଖ ଗ୍ରାଉଣ୍ଡ ଯେଉଁ ପୌର ସଂସ୍ଥା କୁହନ୍ତୁ ବା ଗ୍ରାମ ପଞ୍ଚାୟତ କଥା କୁହନ୍ତୁ, ସିଏ କଥା କହିଛନ୍ତି ଯେ କେଉଁଠି ନା କେଉଁଠି ଯଦି ସମସ୍ତେ ସମସ୍ତ କାର୍ଯ୍ୟକୁ ସଠିକ୍ ରୂପେ ରୂପାୟନ କରିବେ, ସମସ୍ତେ ସମସ୍ତ କାର୍ଯ୍ୟକୁ ଯଦି ସଠିକ୍ ରୂପେ ସୁଚାରୁ ରୂପେ ପରିଚାଳନା କରିବେ, ତେଣୁ ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ଅନେକ ଗୁଡ଼ିଏ ପିଟିସନ୍ ଆସୁଛି ତା'ର ଯଥେଷ୍ଟ ମାତ୍ରା କମିଯିବ। ପୋଲିସ ଇନ୍ଭେଷ୍ଟିଗେସନ୍ ଠାରୁ ଆରମ୍ଭ କରିକି ଫାଷ୍ଟ୍ରାକ୍ କୋର୍ଟ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଯେଉଁ ପିଟିସନ୍ ଆସୁଛି ଏବଂ PIL ଉପରେ ମଧ୍ୟ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଅନେକ ସମୟରେ ଦେଖାଯାଉଛି ଯେଉଁ PIL ଯେତେବେଳେ ଗଠନ କରାଯାଇଥିଲା ବା PIL କଥା ଚିନ୍ତା କରାଯାଇଥିଲା, ହୁଏତ ତା ଜନସ୍ୱାର୍ଥ ମାମଲା ଥିଲା, କିନ୍ତୁ ଅନେକ ସମୟରେ ଦେଖାଯାଉଛି ସରକାରୀ ଅଫିସରଙ୍କ କଥା ହେଉ ବା ପଲିଟିକାଲ ରିମର କଥା ହେଉ, ଅନେକ ସମୟରେ ନିଜର ସ୍ୱାର୍ଥକୁ ଲକ୍ଷ୍ୟ କରିକି PIL ଫାଇଲ୍ କରାଯାଉଛି, ଯାହାଫଳରେ କୋର୍ଟର ସମୟ ଅପଚୟ ହେଉଛି, ଅନେକ ଗୁଡ଼ିଏ ବଡ଼ ବଡ଼ ମ୍ୟାଟର ମଧ୍ୟ ହିୟରିଂ ହୋଇପାରୁନି। ତେଣୁ PIL ଉପରେ ସେ ଫୋକସ୍ କରିଥିଲେ, ଯେହେତୁ ଅଧିକରୁ ଅଧିକ ଦେଖିବେ ଅନେକ ସମୟରେ PIL ଫାଇଲ୍ ହେଉଛି। ସେଭଳି ଭାବରେ ଯଦି ପ୍ରଧାନମନ୍ତ୍ରୀଙ୍କ ସ୍ପିଚ୍କୁ ଆପଣ ଯିବେ, ଶକ୍ତି ପ୍ରଧାନମନ୍ତ୍ରୀ କେଉଁଠି ନା କେଉଁଠି ଲୋକାଲ ଲାଙ୍ଗୁଏଜ୍ ଯେଉଁ ଆଞ୍ଚଳିକ ଭାଷା ରହିଛି ତାକୁ କେଉଁଠି ନା କେଉଁଠି କିଭଳି ଭାବେ କୋର୍ଟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ ତା ଉପରେ କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି। ଏବଂ ୟା ଫଳରେ କ'ଣ ହେବ ନା ଯେଉଁ ଗାଁ ଗହଳିର ଯେଉଁ ଲୋକମାନେ ଆସୁଛନ୍ତି, କୋର୍ଟରେ କ'ଣ ହେଉଛି, ଅନେକ ସମୟରେ ଅନେକ ଭ୍ରାନ୍ତ ଧାରଣାର ମଧ୍ୟ ସେମାନେ ସମ୍ମୁଖୀନ ହୁଅନ୍ତି, ଯାହାଫଳରେ ସେମାନେ ବୁଝି ମଧ୍ୟ ପାରନ୍ତିନି। ତେଣୁ କେଉଁଠି ନା କେଉଁଠି ଲୋକାଲ ଲାଙ୍ଗୁଏଜ୍କୁ ପ୍ରଧାନମନ୍ତ୍ରୀ ଫୋକସ୍ କରୁଛନ୍ତି ବୋଲି ସିଧାସଳଖ କହିଛନ୍ତି। ଏବଂ ୟା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2015 ପାଖାପାଖି 1800 ଏଭଳି ଆଇନ ଥିଲା ଭାରତବର୍ଷରେ ଯାହାର ବର୍ତ୍ତମାନ ପ୍ରାସଙ୍ଗିକତା ନାହିଁ, ଓଲ୍ଡ ଏଜ୍ ଲ ବୋଲି କୁହାଯାଇପାରେ, ତାକୁ ଅନେକ ଗୁଡ଼ିଏ ଉଚ୍ଛେଦ କରାଯାଇଛି। 1485 ଆଇନକୁ କେନ୍ଦ୍ର ସରକାର ଉଚ୍ଛେଦ କରିଥିଲା ବେଳେ ରାଜ୍ୟମାନେ କେଉଁଠି ନା କେଉଁଠି ଏଥିରେ ସହଯୋଗ କରୁନାହାନ୍ତି, ବର୍ତ୍ତମାନ ମାତ୍ର 75 ଆଇନ ରାଜ୍ୟ ଭିତରେ ଏହାକୁ ଉଚ୍ଛେଦ କରାଯାଇଛି। ତେଣୁ ୟା ଉପରେ ଫୋକସ୍ କରିବାର ଆବଶ୍ୟକ ରହୁଛି। ପୁଣି ଥରେ ସେହି ଡିଜିଟାଲ ଇଣ୍ଡିଆ ମିଶନ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଇ କୋର୍ଟ ହେବା ଫଳରେ କ'ଣ ଫାଇଦା ମିଳିଲା, ଆମେ ଦେଖିଛୁ ଯେତେବେଳେ କୋଭିଡ଼ ଆସିଲା, କୋଭିଡ଼ ସମୟରେ କିଭଳି ଭାବେ ଇ କୋର୍ଟର ଫାଇଦା ଜନସାଧାରଣଙ୍କୁ ମିଳିପାରିଲା, ଲିଙ୍କ ଆସିଲା, ଲିଙ୍କ ମାଧ୍ୟମରେ ଯିଏ ଯେଉଁଠି ପାରିଲା ନିଜେ ଘରେ ରହିକି ମଧ୍ୟ ଆପଣ କୋର୍ଟର ପ୍ରୋସିଡିଂକୁ ଦେଖିପାରିଲେ। ପୂର୍ବରୁ ସେ ବ୍ୟବସ୍ଥା ନଥିଲା, ପୂର୍ବରୁ କେବଳ କୋର୍ଟ ଭିତରେ ଓକିଲ ଏବଂ ଜଜେସ୍ ଏବଂ କିଛି ଲୋକଙ୍କ ମଧ୍ୟରେ କୋର୍ଟ ପ୍ରୋସିଡିଂ ସୀମିତ ରହୁଥିଲା, କିନ୍ତୁ ବର୍ତ୍ତମାନ ସୁଯୋଗ ଆସିଛି, ସମସ୍ତେ କୋର୍ଟ ପ୍ରୋସିଡିଂକୁ ଦେଖିପାରୁଛନ୍ତି କେବଳ ଗୋଟିଏ ଲିଙ୍କ ମାଧ୍ୟମରେ। ତେଣୁ କେଉଁଠି ନା କେଉଁଠି ଇ ଡିଜିଟାଇଜେସନ୍ କଥାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ନେଇଥିଲେ ଏବଂ ସମନ୍ୱୟ କିଭଳି ଭାବେ ରକ୍ଷା କରାଯାଇପାରିବ, ଜୁଡ଼ିସିଆରୀ କଥା କୁହନ୍ତୁ, ଏକ୍ଜିକ୍ୟୁଟିଭ୍ କଥା କୁହନ୍ତୁ ବା ଲେଜିସ୍ଲେଟିଭ୍ କଥା କୁହନ୍ତୁ, ଭାରତୀୟ ନ୍ୟାୟ ବ୍ୟବସ୍ଥାର ଯେଉଁ 3 ପାଥ୍ ରହିଛି, ତେଣୁ ତା ଭିତରେ କିଭଳି ଭାବେ କୋଅର୍ଡିନେସନ୍ ରଖାଯାଇପାରିବ ଏବଂ ସେହି ଆଧାରରେ ଲୋକଙ୍କୁ ସଠିକ୍ ନ୍ୟାୟ ସଠିକ୍ ସମୟରେ ମିଳିପାରିବ, ଉଭୟ ୟା ଉପରେ ଫୋକସ୍ କରିଥିଲେ। ଏବଂ ବର୍ତ୍ତମାନ କିରଣ ରିଜୁଙ୍କ ସ୍ପିଚ୍ ଚାଲିଛି, ଆଇନ ମନ୍ତ୍ରୀ ସେ ମଧ୍ୟ ନିଜର କଥା ରଖୁଛନ୍ତି, ହୁଏତ ୟା ପରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱଳ୍ପ ସମୟ ମିଳିପାରେ ନିଜ ନିଜର କଥା ରଖିବା ପାଇଁ। ଶକ୍ତି।